ଓଡ଼ିଶାର ବିଧାୟକମାନଙ୍କ ଦରମା 3,50,000 ଟଙ୍କା। ଆପଣମାନେ ଜାଣିଛନ୍ତି କି ନାହିଁ? अभी मजा आएगा ना, भिड़ू। ଆମର ଗୋଟେ ବିଧାୟକଙ୍କ ଦରମା ମାସକୁ 3,50,000 ଟଙ୍କା। ଯେବେରୁ ବିଜେପି ସରକାର ଓଡ଼ିଶାରେ ଆସିଲା, ସେବେଠୁ ବିଧାୟକମାନଙ୍କର ପକେଟ୍ ପୁରା ଗରମ। Relax and take notes while I take tokes of the marijuana smoke. Oh, you wanna choke? Gun smoke, gun smoke. ଆମ ଦେଶ ଭିତରେ ସବୁଠାରୁ ଦରମା ଦେଉଥିବା ରାଜ୍ୟ ହେଉଛି ଓଡ଼ିଶା। ଯେଉଁ ବିଧାୟକମାନଙ୍କୁ ମାସକୁ 3,50,000 ଟଙ୍କା ମିଳୁଛି, ସେ ଟଙ୍କା କ'ଣ ସରକାରର? यही नहीं, अभी और सुनिए। ସେ ଟଙ୍କା ଆମର ଟ୍ୟାକ୍ସର ଟଙ୍କା। ଆମେ ସରକାରକୁ ଏଥିପାଇଁ ଟ୍ୟାକ୍ସ ଦେଉଛୁ, ଆମର ଅସୁବିଧାକୁ ପୂରଣ କରିବା ପାଇଁ, ଯେମିତିକି ରାସ୍ତା, ପାଣି, ମେଡ଼ିକାଲ ସେବା, ଶିକ୍ଷା ଇତ୍ୟାଦି ପାଇଁ। ହେଲେ ବିଧାୟକମାନେ ସିନା ମାସକୁ ମାସ 3,50,000 ଦରମା ପାଇଲେ, ଆମର ଅସୁବିଧା ଆଜି ବି ଅଧୁରା। गजब बेइज्जती है। ରାସ୍ତାର ଅବସ୍ଥା ଆଜି ବି ଠିକ୍ ହେଇପାରୁନାହିଁ। ଓଡ଼ିଶାରେ ଏମିତି ଗାଁ ମାନ ଅଛି, ଆଜି ଯାଏ ରାସ୍ତା ନାହିଁ। ଆଜି ବି ଓଡ଼ିଶାରେ ପାଣି ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଓଡ଼ିଶାରେ ସରକାର ମେଡ଼ିକାଲ ମାନେ ଅଛି, ଏମିତି କାମ କରୁଛନ୍ତି, ଆପଣମାନେ ତ ଜାଣିଥିବେ। ରୋଗୀଙ୍କୁ ବେଡ଼୍ରେ ଶୁଆଇ ଦେବେ, ଟ୍ରିଟମେଣ୍ଟ ବନ୍ଦ କରିବେ ନାହିଁ। ସେଥିପାଇଁ ତ ଆମେ ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି କି ଆମେ ବାହାର ରାଜ୍ୟ ନେଇକି ଆମେ ଟ୍ରିଟମେଣ୍ଟ କରାଉଛୁ। ଆଜି ବି ଓଡ଼ିଶାରେ ସମ୍ଭବ ହେଇପାରୁନାହିଁ ଏଇଟା। ଓଡ଼ିଶାର ଶିକ୍ଷାର ଅବସ୍ଥା ବହୁତ ଖରାପ। ଆଜି ବି ସରକାରୀ ସ୍କୁଲରେ ଭଲ ଶିକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ତ ବେସରକାରୀ ସ୍କୁଲର ସାହାରା ନେବାକୁ ପଡ଼ୁଛି। ଏମିତି ଗୋଟେ ଗୋଟେ ସ୍କୁଲ ଅଛି, ସେଠି ଟିଚର ବି ନାହାନ୍ତି। ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ, ଯେମିତିକି ବିଧାୟକମାନଙ୍କୁ ମାସକୁ ମାସ ଦରମା ଏକାଉଣ୍ଟକୁ ଯାଉଛି, ସେମିତି ଓଡ଼ିଶାର ଭଲି ଭାଲି ଲୋକମାନଙ୍କର ବି ସମସ୍ୟାକୁ ସମାଧାନ କରାଯାଉ। ଆମର ଟ୍ୟାକ୍ସର ଟଙ୍କା ଆମର କାମରେ ଲାଗୁ। ନେତା ହେଉଛନ୍ତି ଜନତାର ସର୍ଭେଣ୍ଟ।